ଆମେ ଯେତେବେଳେ ନୂଆ ଘରଟିଏ କରୁଛନ୍ତି, କେତେ ଲୋକଙ୍କ ପାଖରୁ କେତେ ମତ ପଚାରୁଛନ୍ତି। ମୁଁ ପୂର୍ବ କୋଣରେ କ'ଣ କରିବି, ପଶ୍ଚିମରେ କେଉଁ ଘର କରିବି, ଉତ୍ତରରେ କ'ଣ କରିବି, ଦକ୍ଷିଣରେ କ'ଣ କରିବି। ନାଇଁ, କିଛି ପଚାରିବା ଦରକାର ନାହିଁ। ଗୋଟେ ଛୋଟ କଥା ମନେ ରଖିଥାନ୍ତୁ, ପୂର୍ବେ ରାନ୍ଧ, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ, ଦକ୍ଷିଣେ ଶୋ। ଏଇଟା ମନେ ରଖିଥିବେ। ମାନେ ପୂର୍ବ କୋଣରେ ରୋଷେଇ ଘର, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ। ପଶ୍ଚିମ ଦିଗରେ ଯଦି ଗୋରୁ ଗାଈ କିଛି ଥିବେ ବା କିଛି ଗୃହପାଳିତ ପଶୁ ଥିବେ, ତାକୁ ପଶ୍ଚିମରେ ରଖିବେ, ମାନେ ଗୁହାଳ ରହିବ ପଶ୍ଚିମ ଦିଗରେ। ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ। ଆପଣଙ୍କର ଯେତିକି ଟଙ୍କା ପଇସା, ଗଡରେଜ, ଆଲମାରି, ଯାହା ଭଲ ଦାମୀ ଜିନିଷ, ତାକୁ ଉତ୍ତର ଦିଗରେ ରଖିବେ। ଦକ୍ଷିଣେ ଶୋ, ଦକ୍ଷିଣ ଦିଗରେ ଶୋଇବା ଘର କରିବେ, ତେବେ ଆପଣଙ୍କର ବାସ୍ତୁ ସବୁ ଠିକ୍ ହେଇଯିବ। ଆଉ ଥରେ କହିଦେଉଛି, ପୂର୍ବେ ରାନ୍ଧ, ପଶ୍ଚିମେ ବାନ୍ଧ, ଉତ୍ତରେ ଥୋ, ଦକ୍ଷିଣେ ଶୋ। ଏତିକି ପାଳନ କଲେ ବାସ୍ତୁଦୋଷ କିଛି ରହିବନି, ସମସ୍ତଙ୍କର ମଙ୍ଗଳ ହେବ।